ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି ସେଥିରୁ ଜଣାଯାଏ ଯେ ଯେପରି ଆମେ ଗତ ଗୁରୁବାର ଦିନ ପୂର୍ବାନୁମାନ କରିଥିଲୁ ଯେ ଇଏ ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ସେଭଳି ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗରରେ ଏବଂ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଧୀରେ ଧୀରେ ଦୁର୍ବଳ ହୋଇଯିବ। ଏହାପରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ 17 କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ତାହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଅର୍ଥାତ୍ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ବାତ୍ୟାରେ ପରିଣତ ହେବାର ସେଭଳି କୌଣସି ସମ୍ଭାବନା ଆଜିର ବିଶ୍ଳେଷଣ ଅନୁସାରେ ଜଣାପଡ଼ୁନାହିଁ। ଆଉ ଯେତେବେଳେ ଆପଣ ବାତ୍ୟାର ପୂର୍ବାନୁମାନ କରିବାକୁ ଯିବେ, 7 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଏ ତାହା ସବୁଠୁ ଅଧିକ ରିଲାଏବୁଲ ବା ଅଧିକ ସଠିକ୍ ହୋଇଥାଏ ଏବଂ ଆସନ୍ତା 7 ଦିନ ମଧ୍ୟରେ କୌଣସି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ ବଙ୍ଗୋପସାଗରରେ ଏବଂ ଓଡ଼ିଶା ପାଇଁ ବାତ୍ୟାର କୌଣସି ଭୟ ନାହିଁ। ସାର୍, ଏ ଯେଉଁ ଗୁଜବ କରାହେଉଛି ଗୋଟେ ଆମେରିକାର ସଂସ୍ଥାକୁ ନେଇକି ମଡେଲକୁ ନେଇକି ଆକଳନ କରାହେଉଛି ଏବଂ ମହାବାତ୍ୟା ହୋଇଯିବ ବୋଲି ଲୋକଙ୍କ ଭିତରେ ଗୋଟେ ଭୟ ବି ସୃଷ୍ଟି କରାଯାଉଛି, ତାକୁ ନେଇକି କ'ଣ କହିବେ? ଯେକୌଣସି ଗୋଟିଏ ମଡେଲକୁ ଆଧାର କରିକି କୌଣସି ବାତ୍ୟାର ପୂର୍ବାନୁମାନ ଦିଆଯାଏ ନାହିଁ ଆନ୍ତର୍ଜାତିକ ସ୍ତରରେ ଏବଂ ଭାରତ ପାଣିପାଗ ବିଭାଗ ତରଫରୁ ମଧ୍ୟ କୌଣସି ଗୋଟିଏ ମଡେଲକୁ ଆଧାର କରିକି ପୂର୍ବାନୁମାନ ଦିଆଯାଏ ନାହିଁ। ଆମେ ସମସ୍ତ ପ୍ରକାର ମଡେଲକୁ ପର୍ଯ୍ୟବେକ୍ଷଣ କରିକି ଏକ କନସେନ୍ସସ୍ ଫୋରକାଷ୍ଟ ଡେଭଲପ୍ କରାଯାଏ ଏବଂ ଏହାର କାରଣ ହେଉଛି ଯେକୌଣସି ଗୋଟିଏ ମଡେଲ ମନେ କରନ୍ତୁ ଆଜି ପୂର୍ବାନୁମାନ କରୁଛି ବାତ୍ୟା ହେବ, ଆସନ୍ତାକାଲି ହୁଏତ କହିପାରେ ବାତ୍ୟା ହେବ ନାହିଁ, ଯାହାକି ବର୍ତ୍ତମାନ ଯେଉଁ GFS ମଡେଲ ଗତକାଲି ଦେଖାଉଥିଲା ଯେ ବାତ୍ୟା ହେବ ବୋଲି ଆଜି ସେହି ମଡେଲ ଦେଖୁଛି ଯେ ବାତ୍ୟା ହେବ ନାହିଁ। ଆଉ ଆପଣ ସୁପର ସାଇକ୍ଲୋନ୍ ବା ମହାବାତ୍ୟା କଥା ତ ଛାଡ଼ନ୍ତୁ, ତେଣୁ ସେଥିପାଇଁ ଆମର ଯେଉଁ ଅଲରେଡ଼ି ଏଷ୍ଟାବ୍ଲିଶ୍ଡ ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ରହି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ତାକୁ ଆପଣମାନେ ବିଶ୍ୱାସ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ କହିରଖେ ବାତ୍ୟା କ୍ଷେତ୍ରରେ ଆମର ଯେଉଁ ପୂର୍ବାନୁମାନ ରହିଛି ତାହା ଯେକୌଣସି ବିକଶିତ ଦେଶଠାରୁ ଅଧିକ ଭଲ, ଅଧିକ ଆକ୍ୟୁରେଟ୍ ଆଉ ଅଧିକ ସଠିକ୍। ତେଣୁ ଆପଣମାନେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଇଣ୍ଡିଭିଜୁଆଲ ସଂସ୍ଥା ଯାହା ପୂର୍ବାନୁମାନ ଦେଉଛି ତାକୁ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୋଟିଏ ମଡେଲ ଯାହା ବିଶ୍ୱାସ କରନ୍ତୁ ନାହିଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ତଥ୍ୟ ଦିଆଯାଉଛି ତାକୁ ଆପଣ ବିଶ୍ୱାସ କରନ୍ତୁ। ଆଜିର ଆମର ଯେଉଁ ପୂର୍ବାନୁମାନ ଅଛି ସେ ପୂର୍ବାନୁମାନ ଅନୁସାରେ କୌଣସି ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ, ଏହାର କୌଣସି ପୂର୍ବାନୁମାନ ଆମେ ଜାରି କରିନାହୁଁ। ଓଡ଼ିଶା ପାଇଁ ବିଶେଷତଃ ମଧ୍ୟ ସେଭଳି କୌଣସି ପୂର୍ବାନୁମାନ ନାହିଁ। ସେ 17-18 ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତା'ର ରୂପରେଖ କେମିତି? 17-18 ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାହା ମଧ୍ୟ ଆଜିର ଯେଉଁ ପୂର୍ବାନୁମାନ ହେଉଛି ସେଥିରେ ସେଭଳି କୌଣସି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। କିନ୍ତୁ 17-18 ତାରିଖ ପରେ କ'ଣ ହେବ ଏହା ମାନେ 15 ଦିନର ପୂର୍ବାନୁମାନ, ତାକୁ ଆମେ ଦିନଭର ଦିନ ଏକୁ ବିଶ୍ଳେଷଣ କରି ଚାଲିଛୁ ଏବଂ ତା'ର ପୂର୍ବାନୁମାନ ମଧ୍ୟ ପ୍ରତିଦିନ ଜାରି କରାଯାଉଛି। ପ୍ରତି ଗୁରୁବାର ଦିନ ଆମେ ଆସନ୍ତା 15 ତାରିଖ ଦିନ ଯାହା ସମ୍ଭାବନା ରହିଛି ଯେ ବାତ୍ୟା ସୃଷ୍ଟି ହେବ କି ନାହିଁ ତାହାର ମଧ୍ୟ ପୂର୍ବାନୁମାନ କରୁଛୁ, ସେ ପୂର୍ବାନୁମାନ ମଧ୍ୟ ଆସନ୍ତାକାଲି ଜାରି କରାଯିବ।